ଜନତାଙ୍କ ନ୍ୟାୟ ଜନତାଙ୍କ ଭାଷାରେ। ପ୍ରକୃତିରେ ଅଦାଲତଟି ଅଛି ଲୋକଙ୍କ ପାଇଁ। ଲୋକଙ୍କ ଭାଷାରେ ଯଦି ନହେଲା, ତାକୁ ଆମେ ନ୍ୟାୟ ବା ସତ୍ୟ ପ୍ରକାଶିତ ହେଲା ବୋଲି ଆମେ କହିପାରିବା ନାହିଁ। ତେଣୁ ଯେଉଁମାନେ ଆଇନ କ୍ଷେତ୍ରରେ ନ୍ୟାୟାଳୟରେ କାର୍ଯ୍ୟରତ, ଓକିଲ ବନ୍ଧୁଗଣ କିମ୍ବା ବିଚାରପତିଗଣ, ଏମାନେ ସବୁ ଲୋକଙ୍କ ଭାଷାରେ ଯଦି ନ କରିବେ, ତେବେ ତାହା ଲୋକଙ୍କ ପାଇଁ ନ୍ୟାୟ ହେଲା ବୋଲି କହିହେବ ନାହିଁ। ବର୍ତ୍ତମାନ ଦିଲ୍ଲୀ ହାଇକୋର୍ଟରେ ଯେଉଁ ଗୋଟେ କ୍ଲାଟ୍ ପରୀକ୍ଷା ପାଇଁ ଅଦାଲତ ଚାଲିଛି, ଏ ଯେଉଁ କେସ୍ଟେ ଦାୟର ହେଇଛି, 6 ଜଣିଆ କମିଟି ଗଠନ ପାଇଁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଦିଲ୍ଲୀ କହିଛନ୍ତି। ତେଣୁ ତାଙ୍କର ମୂଳ ଲକ୍ଷ୍ୟ ହେବା କଥା ଯେ କେମିତି ଲୋକେ ପାଇବେ ଲୋକଙ୍କ ଭାଷାରେ ନ୍ୟାୟ ଏବଂ ପିଲାମାନେ ଲୋକଙ୍କ ଭାଷା ଦ୍ୱାରା ପଢ଼ିଲେ ସିନା ତାଙ୍କୁ ସହଜ ହେବ ଏବଂ ସୁଲଭ ହେବ। ତେଣୁ ଯେଉଁ କ୍ଲାଟ୍ ପରୀକ୍ଷା, ଯେଉଁ ଆଡମିସନ ପାଇଁ ଯେଉଁ ପରୀକ୍ଷା ଗୁଡ଼ାକ ଅଛି, ଯେଉଁ ରାଜ୍ୟ ଭାଷାରେ ଯେଉଁମାନେ +2 ପଢ଼ୁଛନ୍ତି, ସେମାନେ ତ ଦେଇପାରିବେ ନାହିଁ, ଯଦି ଗୋଟେ ବିଦେଶୀ ଭାଷାକୁ ଆମେ ଲଦିଦେବା ତାଙ୍କ ଉପରେ। ତେଣୁ ରାଜ୍ୟ ଭାଷାରେ ଅନ୍ତତଃ ଯେତେ ଆମ ଭାରତୀୟ ସମ୍ବିଧାନ ଯେଉଁ ଯେତେ ଭାଷାକୁ, ଆମର ଯେଉଁ 22ଟି ଭାଷାକୁ ସେ ସ୍ୱୀକୃତି ଦେଇଛି, ସେଇ ଭାଷାରେ ଅନ୍ତତଃ ପରୀକ୍ଷା ହଉ ଯେ ସେ ଗୋଟିଏ ରାଜ୍ୟ ଭାଷାରେ ଅନ୍ତତଃ ଲୋକମାନେ, ପିଲାମାନେ ପଢ଼ିପାରିବେ ଏବଂ କ୍ଲାଟ୍ ପରୀକ୍ଷାଟି ଦେଇପାରିବେ, ଆଇନ କଲେଜରେ ତାଙ୍କର ନାମ ଲେଖାଇ ପାରିବେ ଏବଂ ଲୋକଙ୍କ ଭାଷାରେ ଆଇନ ପଢ଼ି ଲୋକଙ୍କ ପାଇଁ ଆମର ଯେଉଁ ଅଦାଲତ ଅଛି କାମ କରିପାରିବ। ଲୋକଙ୍କ ଭାଷାରେ ନହେଲା ଯେ ଆମେ ଲୋକଙ୍କ ପାଇଁ ହେଲା ବୋଲି ତ କହିପାରିବା ନାହିଁ। ଗଣତନ୍ତ୍ରର ମୂଳ ଉଦ୍ଦେଶ୍ୟ ହେଲା ଲୋକଙ୍କ ପାଇଁ, ଲୋକଙ୍କ ଦ୍ୱାରା, ଲୋକଙ୍କର। ତେଣୁ ଗଣତନ୍ତ୍ରର ଗୋଟିଏ ବଳିଷ୍ଠ ଅଙ୍ଗ ହେଉଛି ନ୍ୟାୟାଳୟ ଏବଂ ସରକାରର ଗୋଟିଏ ଅନ୍ୟତମ ଅଙ୍ଗ ହେଉଛି ନ୍ୟାୟାଳୟ, ଯାହା ସମ୍ବିଧାନ ସ୍ୱୀକୃତ। ତେଣୁ ଯଦି ନ୍ୟାୟାଳୟରେ ଲୋକଙ୍କ ଭାଷା ପାଇଁ ନ୍ୟାୟ ମିଳିଲା ନାହିଁ ବା ଲୋକଙ୍କ ଭାଷାରେ ଯଦି ପିଲାମାନେ ପଢ଼ାପଢ଼ି କରିପାରିଲେ ନାହିଁ, ଛାତ୍ରଗଣ, ଅଦାଲତରେ ଯଦି ଲୋକଙ୍କ ଭାଷାରେ କାମ ହେଲା ନାହିଁ, ମାନ୍ୟବର ବିଚାରପତିଗଣ ଯଦି ଲୋକଙ୍କ ଭାଷାରେ ତାଙ୍କ ରାୟଟି ଦେଲେ ନାହିଁ, ଆଦେଶଟି ଦେଲେ ନାହିଁ, ତାହେଲେ ସେଇଟା ଲୋକଙ୍କୁ ଦେଲେ ବୋଲି କୁହାଯିବ କି? ଏବଂ ସେଇ ଆଦେଶକୁ ବିଭିନ୍ନ ଲୋକ, ଯଦି ଗୋଟେ ବିଦେଶୀ ଭାଷାରେ କରାଯାଉଛି, ବିଭିନ୍ନ ଲୋକ ବିଭିନ୍ନ ବାଗରେ ତାକୁ ଅନୁବାଦ ମାନେ କରୁଛନ୍ତି, ଯାହାଦ୍ୱାରା ସୁଶାସନ ହେଉଛି ବୋଲି କହିହେବ ନାହିଁ। ତେଣୁ ଏଇ ଯେଉଁ କ୍ଲାଟ୍ ସଂକ୍ରାନ୍ତୀୟ ବର୍ତ୍ତମାନ ଯୋଉଠି ଜ୍ୱଳନ୍ତ ବର୍ତ୍ତମାନ ଗୋଟେ ବିଷୟବସ୍ତୁ ହେଇକି ଆମ ଆଗରେ ଉଭା ହେଇଛି, ଅନ୍ତତଃ ପ୍ରତ୍ୟେକ ରାଜ୍ୟର ଭାଷାରେ ସେଇ ପରୀକ୍ଷାଟି ହେବା କଥା ଏବଂ ପିଲାମାନଙ୍କୁ ସୁଯୋଗ ଦେବା କଥା ଯେ ତମେ ତମରି ଭାଷାରେ ହିଁ ପରୀକ୍ଷା ଦିଅ ଏବଂ ଆଇନ ପାଠ ପଢ଼, ଯୋଉ ଆଇନର ସୁଫଳଟି ଜନସାଧାରଣ ପାଇପାରିବେ। ତେଣୁ ମୋର ବିନୀତ ଅନୁରୋଧ, ୟା ଉପରେ ଗୋଟେ ଜନଜାଗରଣ ସୃଷ୍ଟି ହେବା କଥା ଏବଂ ଯୋଉ ଆମର ଆଇନ କମିଟି ଗଠନ ହେଇଛି ଦିଲ୍ଲୀରେ, ତା ଉପରେ ମଧ୍ୟ ତାଙ୍କୁ ମଧ୍ୟ ସ୍ପଷ୍ଟ ଭାବରେ ଅନ୍ତତଃ ସବୁ ରାଜ୍ୟରୁ କୁହାଯିବା କଥା ଯେ ରାଜ୍ୟ ଭାଷା ହେଉଛି ଆମ ପ୍ରାଥମିକ ମୌଳିକ ଅଧିକାର। ଆମରି ଭାଷାରେ ଆମେ ପାଠ ପଢ଼ିବା, ଆମରି ଭାଷାରେ ଆମେ ଲୋକଙ୍କୁ ସେବା କରିବା, ଆମରି ହାତରେ ଆମେ ଶାସନ କରିବା ବା ଲୋକଙ୍କ ପାଇଁ ଆଇନ ତିଆରି କରିବା ଏବଂ ଲୋକଙ୍କୁ ଆଇନର ତର୍ଜମା ମଧ୍ୟ ଠିକ ଢଙ୍ଗରେ ଆମେ ବୁଝେଇ ପାରିବା।